ମାଲିକେ ଜୟ ଜଗ ଆଶା କରୁଛି ଆପଣମାନେ ସବୁ ଭଲ ଅଛି ସେଇ ସବୁବେଳେ ଭଲ ରହ। ମୋ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର କାଲି ଢଳେଇବେ ଘର କାମ ବୋଲି ସମସ୍ତେ ଆମର ଲାଗିଛନ୍ତି। ସେଠି ଆମର ଦି ଜଣ ବି କାମରେ ଆମର ଲାଗିଛନ୍ତି ଦି ଭଉଣୀ ମୋର। ଆଉ କାଲି ଢଳେଇ ପଡ଼ିବ ଏବେ ପ୍ରାୟ ହେଇଯାଇଛି ତ ମୁଁ ଚାଲି ଗାଧେଇକି ଖାଇବା କ'ଣ ହେଇଛି ଆପଣମାନଙ୍କୁ କହୁଛି। ମାଲିକେ ଏବେ ମୁଁ ଗାଧେଇକି ଆସି ସାରିଲି। ତ ଆସିଲା ପରେ ଆମର ବୋଉ ମୋତେ ଖାଇବା ବାଡ଼ିକି ଦେଇଥିଲା। ତ ଆଜି ହେଇଥିଲା ଆଇଟମ୍ ଭାତ, ଅଣ୍ଡା ଅମଲେଟ୍, ତା ସହିତ ଛୁଇଁ ଭଜା, ସାଧା ତରକାରୀ, ତା ସହିତ ମାଛ ତରକାରୀ। ତ ମୁଁ ଖାଇଲି। ମାଲିକେ ଜୟ ଜଗ ଆଶା କରୁଛି ଆପଣମାନେ ସବୁ ଭଲ ଅଛି ସେଇ ସବୁବେଳେ ଭଲ ରହ। ମୋ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର କାଲି ଢଳେଇବେ ଘର କାମ ବୋଲି ସମସ୍ତେ ଆମର ଲାଗିଛନ୍ତି। ସେଠି ଆମର ଦି ଜଣ ବି କାମରେ ଆମର ଲାଗିଛନ୍ତି ଦି ଭଉଣୀ ମୋର। ଆଉ କାଲି ଢଳେଇ ପଡ଼ିବ ଏବେ ପ୍ରାୟ ହେଇଯାଇଛି ତ ମୁଁ ଚାଲି ଗାଧେଇକି ଖାଇବା କ'ଣ ହେଇଛି ଆପଣମାନଙ୍କୁ କହୁଛି। ମାଲିକେ ଏବେ ମୁଁ ଗାଧେଇକି ଆସି ସାରିଲି। ତ ଆସିଲା ପରେ ଆମର ବୋଉ ମୋତେ ଖାଇବା ବାଡ଼ିକି ଦେଇଥିଲା। ତ ଆଜି ହେଇଥିଲା ଆଇଟମ୍ ଭାତ, ଅଣ୍ଡା ଅମଲେଟ୍, ତା ସହିତ ଛୁଇଁ ଭଜା, ସାଧା ତରକାରୀ, ତା ସହିତ ମାଛ ତରକାରୀ। ତ ମୁଁ ଖାଇଲି। ତ